ଆସନ୍ତାକାଲି ସକାଳ 8ଟାରେ ମିହିର ଦାସଙ୍କର ଶେଷକୃତ୍ୟ ହେବ। କଟକସ୍ଥିତ ବାସଭବନରୁ ମିହିର ଦାସଙ୍କ ମରଶରୀରକୁ ଏକ ଶୋଭାଯାତ୍ରାରେ ସତୀ ଚୌରା ଶ୍ମଶାନକୁ ନିଆଯିବ। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଅନ୍ତିମ ସଂସ୍କାର କରାଯିବ ବୋଲି କଟକ ଜିଲ୍ଲାପାଳ ସୂଚନା ଦେଇଛନ୍ତି। କାଲି ଆମେ ତାଙ୍କର ପରିବାରବର୍ଗଙ୍କ ସହିତ କଥାବାର୍ତ୍ତା ହେଲୁ। ମୁଁ ଡିସିପି ସିଏମ୍ସି କମିଶନର ଆମେ ସମସ୍ତେ ଥିଲୁ, ଯାଇ କଥାବାର୍ତ୍ତା ହେଲୁ। ଆଉ କାଲି 8:30 ବେଳେ ତାଙ୍କର ଏଠୁ ପ୍ରୋସେସନ୍ ବାହାରିବ। ରାଜ୍ୟ ସରକାରଙ୍କର ତରଫରୁ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ସତୀ ଚୌରାରେ ଆମେ ଦେବୁ, ଦେଇ ଅନ୍ତିମ ବିଦାୟ ଦେବୁ। ଓଡ଼ିଶା ପାଇଁ ମିହିର ଦାସଙ୍କର ଏ ବିୟୋଗ ଗୋଟେ ଅପୂରଣୀୟ କ୍ଷତି।